ଲଢ଼େଇ ଜାରି ଗାଜା ଉପରେ ଇସ୍ରାଏଲ ବୋମା ମାଡ଼ କରି ଚାଲିଛି। ଏଥିରେ 17 ନମସ୍କାର, ମୁଁ ଆପଣମାନଙ୍କୁ ଆଜି ଗୋଟିଏ ଭବିଷ୍ୟତବାଣୀ ଯାହାକି ସଫଳ ହେଇଅଛି ସେ ବିଷୟରେ ଆପଣମାନଙ୍କୁ ଆଉ ସୂଚାଇବା ନିମନ୍ତେ ଚାହେଁ। ଆଉ ଏହା ଗୋଟେ ବହୁତ ଆଶ୍ଚର୍ଯ୍ୟ ବିଷୟ। ଆଉ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ ଯେତେବେଳେ ଆପଣମାନେ ୟୁଟ୍ୟୁବ ମାନଙ୍କରେ ଇସ୍ରାଏଲ ଏବଂ ହାମାସର ଯୁଦ୍ଧ ବିଷୟରେ ଦେଖୁଥିବେ, କିପରି ଭାବରେ ହାମାସ ଆଉ ତାଙ୍କ ଦେଶରୁ ହଜାର ହଜାର ରକେଟ ମାଡ଼ ଇସ୍ରାଏଲ ଉପରେ କରୁଅଛି। ଆଶ୍ଚର୍ଯ୍ୟ ଭାବରେ ଇସ୍ରାଏଲର ଯେଉଁ ଗୋଟେ ଯନ୍ତ୍ର ଅଛି, ସେଇ ଯନ୍ତ୍ରର ନାମ ହେଲା ଆଇରନ ଡୁମ୍। ଆଉ ସେହି ଆଇରନ ଡୁମ୍ ବା ଓଡ଼ିଆରେ ଯଦି ଆମେ ତାକୁ କହିବା ପାଇଁ ଚାହିଁବା, ଆଉ ଲୋହ ଛତା ବା ଲୁହା ଛାତ, ସେ ଯନ୍ତ୍ର ତାକୁ କ'ଣ କରେ ବା ଚିହ୍ନଟ କରେ। ଆଉ ସେ କେଉଁ ଜାଗାରେ ପଡ଼ୁଅଛି ଆଉ ତାକୁ ଚିହ୍ନଟ କଲା ପରେ ସେ ତାହାକୁ ଉପରେ ହିଁ ବ୍ଲାଷ୍ଟ କରିଦେଉଅଛି। ଆମମାନେ ଏ ବିଷୟରେ ଚିନ୍ତା କରୁଥିଲୁ ବିଗତ ଦିନମାନଙ୍କରେ, ଯେ ଆମେ ଆଲୋଚନା କରୁଥିଲୁ ଷ୍ଟାର ୱାର୍ ବୋଲି। ଆଉ ବର୍ତ୍ତମାନ ତାହା ଦେଖିବାକୁ ମିଳୁଛି। ଆପଣ ରାତ୍ରି ସମୟରେ ସେଇ ଭିଡ଼ିଓଟାକୁ ଆପଣ ଦେଖିଥିବେ ଯେ କିପରି ଭାବରେ ଆକାଶରେ ହିଁ ଆଉ ହାମାସର ରକେଟ ଯେତେବେଳେ ଇସ୍ରାଏଲ ସୀମା ମଧ୍ୟରେ ଆକାଶ ସୀମା ମଧ୍ୟରେ ଯେତେବେଳେ ପ୍ରବେଶ କରୁଅଛି, ସେତେବେଳେ ଇସ୍ରାଏଲର ଆଉ ରକେଟ ଗୁଡ଼ାକ ଯାଇକି ସେମାନଙ୍କୁ ଆକାଶରେ ହିଁ ନଷ୍ଟ କରିଦେଉଅଛନ୍ତି। ଏହା ଆପଣମାନେ ପାଇପାରିବେ, ବାଇବେଲରେ ମଧ୍ୟ ଲେଖାଯାଇଅଛି। ଖ୍ରୀଷ୍ଟପୂର୍ବ 700 ବର୍ଷ ପୂର୍ବେ ଜିସାୟ ଭବିଷ୍ୟତ ବକ୍ତା ତାଙ୍କର ପୁସ୍ତକରେ ଉଲ୍ଲେଖିତ କରିଅଛନ୍ତି। ଆପଣମାନେ ମୋ ସହିତ ଖୋଲନ୍ତୁ ଜିସାୟ 62 ପର୍ବ 6 ପଦରେ। ଏଠାରେ ଏପରି ଲେଖା ଅଛି, ହେ ଜେରୁସାଲେମ, ଆମ୍ଭେ ତୁମ୍ଭ ପ୍ରାଚୀର ଉପରେ ପ୍ରହରୀଗଣ ନିଯୁକ୍ତ କରିଅଛୁ। ସେମାନେ ଦିନ କି ରାତି କଦାଚ ନୀରବ ନହିବେ। ଆପଣମାନେ ଯେତେବେଳେ ଏହି ବିଷୟ ପାଠ କରିବେ, ଏଇଟା କ'ଣ ବୋଲି ଆପଣମାନେ ଚିନ୍ତା କରୁଥିବେ, କିନ୍ତୁ ଏ ଭିତରେ ଥିବା ଆଉ ଗଭୀର ବିଷୟ ଆପଣ ଚିନ୍ତା କରନ୍ତୁ। ଆଉ ବାଇବେଲରେ ମଧ୍ୟ ଲେଖା ଅଛି ଯେ ବାଇବେଲ ଏପରି ଏକ ପୁସ୍ତକ, ଏଠାରେ ସିଧା ସିଧା ବିଷୟ ଲେଖାଯାଏ ନାହିଁ। ଏହା ଏକ ମିଷ୍ଟ୍ରି ବା କିଛି ଲୁଚେଇକି ଲେଖାଯାଇଛି। ଆଉ ଆମମାନଙ୍କୁ ଏଇଟା ବୁଝିବାକୁ ପଡ଼ିବ। ଆଉ ବାଇବେଲରେ ପୁଣି ଲେଖା ହେଇଛି ଯେ ଯାହାର କାନ ଅଛି ସେ ଶୁଣ, ଯାହାର ବୁଝିବାର ଶକ୍ତି ଅଛି ସେ ବୁଝୁ। ଏହି ପ୍ରକାର ବିଷୟ ଲେଖା ଅଛି। ତେଣୁ ଆମେ ଯଦି ତାକୁ ବୁଝିବା ପାଇଁ ଚେଷ୍ଟା କରିବା, ଏଠାରେ ଆମେ ଆସନ୍ତୁ ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ପରମେଶ୍ୱର କହୁଛନ୍ତି ଏଠି ଦୁଇଟା ଜିନିଷ। ଏଇଟା ଲେଖା ହେଇଛି ଜେରୁସାଲେମ ତାଙ୍କ ଦେଶକୁ ଆସିଥିବ, ସେଠାରେ ନିଜ ଦେଶରେ ସ୍ଥାପିତ ହେଇଥିବ। ସେମାନେ ଲେଖିଛନ୍ତି ଯେ ଏ ପୁସ୍ତକରେ ଲେଖାଯାଇଛି ଯେ ତାଙ୍କର ଚାରିପଟେ ପ୍ରାଚୀର ନିର୍ମାଣ କରାଯାଇଥିବ। ଆପଣମାନେ ବର୍ତ୍ତମାନ ଯଦି ଦେଖିବେ, ଇସ୍ରାଏଲ ତାଙ୍କର ଚାରିପଟେ ଆଉ ଗୋଟେ ସିମେଣ୍ଟ ଫଳକରେ ତାଙ୍କର ଦେଶକୁ ସେମାନେ ପ୍ରାଚୀର ନିର୍ମାଣ କରିଅଛନ୍ତି। ଦ୍ୱିତୀୟରେ ଲେଖା ଅଛି, ସେମାନେ ଦିନ କି ରାତି ନୀରବ ରହିବେ ନାହିଁ। ଅର୍ଥାତ୍ ଯଦି ପ୍ରହରୀମାନେ, ଆମେ ମନୁଷ୍ୟ ପ୍ରହରୀକୁ ଯଦି ଆମେ ନିଯୁକ୍ତି କରିବା, ସେମାନେ କିପରି ଭାବରେ ଦିନ ରାତି ଚୁପ୍ ରହିବେ ବା ସେମାନେ କାର୍ଯ୍ୟ କରିପାରିବେ, କିମ୍ବା ସେମାନେ ଆକାଶରେ ଆସୁଥିବା ଜିନିଷକୁ ସେମାନେ କିପରି ଚିହ୍ନଟ କରିପାରିବେ, ତାହାକୁ ସେମାନେ କିପରି ରକ୍ଷା କରିପାରିବେ ବା ପ୍ରତିରୋଧ କରିପାରିବେ, ଏଇଟା ଗୋଟେ ଅସମ୍ଭବ ବିଷୟ। କିନ୍ତୁ ଏଇଟାରେ ଲେଖାଯାଇଅଛି, ଆମ୍ଭେ ଜେରୁସାଲେମ ଉପରେ ବା ପ୍ରାଚୀର ଉପରେ ପ୍ରହରୀଗଣ ନିଯୁକ୍ତ କରିଅଛୁ। ସେମାନେ ଦିନ କି ରାତି କଦାଚ ନୀରବ ରହିବେ ନାହିଁ। ଅର୍ଥାତ୍ ଏହି ଆଉ ପ୍ରହରୀଗଣ ସେମାନେ ଦିନରେ ହେଉ କିମ୍ବା ରାତିରେ ହେଉ ସେମାନେ ନୀରବ ରହିବେ ନାହିଁ, ଆଉ ସେମାନେ କାର୍ଯ୍ୟ କରିବେ। ଅର୍ଥାତ୍ ଏ ବିଷୟ ବର୍ତ୍ତମାନ ସଫଳ ହେଉଅଛି। ଯେତେବେଳେ ଆଉ ଶତ୍ରୁ ଦେଶର ରକେଟ ବା ସେମାନଙ୍କର ଫ୍ଲାଇଟ୍ କିମ୍ବା ସେମାନଙ୍କର ଡ୍ରୋନ୍ ଗୁଡ଼ିକ ଯେତେବେଳେ ଇସ୍ରାଏଲ ସୀମା ମଧ୍ୟରେ ପ୍ରବେଶ କରେ, ଏହି ଆଇରନ ଡୁମ୍ କ'ଣ କରେ? ଦୁଇଟା ଜିନିଷ କରେ। ପ୍ରଥମେ ସେ ଲୋକମାନଙ୍କୁ ସୂଚାଇ ଦିଏ ଯେ ଏଇଟା କେଉଁ ଜାଗାରେ ପଡ଼ିବ, ଏବଂ ସେ ଜାଗାରେ
ସାଇରନ ବାଜିବାଟା ଆରମ୍ଭ ହୋଇଯାଏ। ଏବଂ ଦ୍ୱିତୀୟ ବିଷୟ କ'ଣ କରେ ସେ ଯେତେବେଳେ ଦେଖେ ଏହା ଯଦି କମ୍ ଜନଗହଳିପୂର୍ଣ୍ଣ ଜାଗାରେ ଏଟା ପଡ଼ିବ ତାହେଲେ ସେ ଜିନିଷକୁ ଆଉ ଛାଡ଼ିଦିଏ ଆଉ ତାହାକୁ ବ୍ଲାଷ୍ଟ କରେ ନାହିଁ, ତାହା ଭୂମିରେ ପଡ଼ିବା ପାଇଁ ସେ ଛାଡ଼ିଦିଏ। କିନ୍ତୁ ଏହା ଯଦି ଜନଗହଳିପୂର୍ଣ୍ଣ ଜାଗାରେ ପଡ଼େ ତାହେଲେ ଏହା ତାଙ୍କୁ ଉପରେ ହିଁ ବ୍ଲାଷ୍ଟ କରିଦିଏ। ତେଣୁ ଆଉ ଆପଣମାନେ ପଚାରି ପାରନ୍ତି ଯେ କାହିଁକି ସେ କମ୍ ଜନଗହଳିପୂର୍ଣ୍ଣ ଜାଗାରେ ଯଦି ଏହା ପଡ଼େ ତାହେଲେ ସେହି ସିଷ୍ଟମ୍ ଛାଡ଼ିଦିଏ। କାରଣ ଏ ଗୋଟେ ରକେଟକୁ ବ୍ଲାଷ୍ଟ କରିବା ପାଇଁ ଆଉ ଇସ୍ରାଏଲର 30ରୁ 35 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ତେଣୁ ଯେଉଁ ଜାଗାରେ ଲୋକମାନେ କମ୍ ଅଛନ୍ତି କିମ୍ବା ଲୋକ ନାହାନ୍ତି ସେ ଜାଗାରେ ପଡ଼ିଲେ ଏହାକୁ ସେ ଛାଡ଼ିଦିଏ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ଏହି ଭବିଷ୍ୟତବାଣୀ ଯାହାକି ଖ୍ରୀଷ୍ଟ ପୂର୍ବ 700 ଅର୍ଥାତ୍ ଆଜିଠୁ ଆପଣମାନେ ଯଦି ହିସାବ କରିବେ ତାହେଲେ ପାଖାପାଖି 2700 ବର୍ଷ ପୂର୍ବେ ଯିଶାୟ ଭବିଷ୍ୟତ ବକ୍ତା ଯେଉଁ ବାକ୍ୟ ପ୍ରଚାର କରିଥିଲେ ବା ଯେଉଁ ବାକ୍ୟ ଭବିଷ୍ୟତବାଣୀକୁ ଉଲ୍ଲେଖ କରିଥିଲେ ତାହା ଆଜି ସଫଳ ହୋଇଅଛି। ତେଣୁ ଆପଣମାନେ ଏହା ଦେଖନ୍ତୁ ଯେ ପରମେଶ୍ୱରଙ୍କର ବାକ୍ୟ କିପରି ଭାବରେ ସଫଳ ହୋଇଅଛି ଆଉ ହେଉଅଛି। ତେଣୁ ଆପଣମାନେ ଏହା ଅଧ୍ୟୟନ କରନ୍ତୁ, ସାହସିକ ହୁଅନ୍ତୁ ଯେ ପରମେଶ୍ୱର ତାଙ୍କର କାର୍ଯ୍ୟ କରୁଅଛନ୍ତି।